କୁନାଦାସର ଭାଇ ହଉଛି ସେ କୁନାଦାସର ଭାଇ ହଁ ମାନେ ଯେତିକି ଚୋର ଡାକାତ ଗୁଣ୍ଡା ବାଲେଶ୍ୱର ଯେତେ ଯୋଉ ଆମେ ଯୋଉ 20 ବର୍ଷ ହେଲା ବାଲେଶ୍ୱର ଟାଉନ କୁ ଶାନ୍ତି ରଖିଛେ ସେ ଆଉ ରହିବ ନାହିଁ ରହିବ ନାହିଁ ନା ଏଠି ରଙ୍ଗଦାରୀ ସୁରୁ ହେଇଯିବ ଏଠି ଏକ୍ସଟ୍ରାକ୍ସନ ଏଠି ସବୁ ବିହାର ରକମର ରାଜନୀତି ହେଇଯିବ ଏତେ ବାଜେ ଲୋକ ସବୁ ଅଛନ୍ତି ସେଠି ହରଣ ବସିବେ ସମସ୍ତେ ତେଣୁ ଏସବୁ ଏସବୁ କଥା ମୁଁ ଯେତେବେଳେ ମାନେ କହିଲା ବେଳକୁ ମତେ ସେମାନେ ଘରେ ବସେଇଲେ ବିଜେଡି ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ ଜିତିଲେ ବାଲେଶ୍ୱରରେ ବଢିବ ଗୁଣ୍ଡାରାଜ ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କର ଏହି ଫୋନ ଅଡିଓ ଭାଇରାଲ ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଘମାସାନ ରାଜଧାନୀରେ ପହଞ୍ଚିଛି ବାଲେଶ୍ୱର ବିଜେଡିର କନ୍ଦଳ ତାତି ଭାଇରାଲ ଅଡିଓରେ ଜୀବନଙ୍କ ବାର୍ତ୍ତାଳାପକୁ ନେଇ ବିଜେଡି ବିଜେପି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ରାଜନୀତି କଂଗ୍ରେସ କହିଛି ବିଜେଡି ବିଜେପି ଭିତ୍ତିରୀ ସମ୍ପର୍କ ଉପରୁ ଜୀବନ ପରଦା ହଟାଇଛନ୍ତି କଂଗ୍ରେସର ଅଭିଯୋଗ ଉପରେ ଜବାବ ରଖିଛନ୍ତି ଦୁଇ ଦଳ ଗୋଟେ ରାଜନୈତିକ ଦଳରେ ସିଏ ବିଧାୟକ ଥିଲେ ଏତେ ଏତେ ଥର ଲୋକପ୍ରତିନିଧି ହେଲା ପରେ ଏଭଳି ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ସମୀଚୀନ ନୁହେଁ ବୋଲି ମୁଁ ଭାବୁଛି ଏବଂ କୌଣସି ପଲିଟିକାଲ କ୍ରେଡିବିଲିଟି ଥିବା ନେତା ଏଭଳି କଥା କହିବା ନିହାତି ଭାବରେ ଅନାବଶ୍ୟକ ଏବଂ ଅବାଞ୍ଛିତ ବି ସେ ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ ଆଗରୁ କହୁଛି ଏଇ ନା କହୁଛି ସେ ତ ଆଡ଼ଭାନ୍ସ କହିଛନ୍ତି ବିଜେଡ଼ି ବିଜେପି ଗୋଟିଏ ଘଟଣା ହେଉଛି ଯଦିଓ ବିଜେପି କି ଗେଟ୍ ଆଉଟ୍ କଲେ ନବୀନ ବାବୁ ସିବିଆଇ ଭୟ ଚିଟ୍ଫଣ୍ଡରେ 11-12 ଜଣ MLA ମନ୍ତ୍ରୀ ଅଛନ୍ତି ଅନ୍ୟାନ୍ୟ କରପ୍ସନ୍ରେ ବୁଡ଼ିକିରି ଅଛନ୍ତି ସିଏ ତାଙ୍କର ଯଦି ଆମ ଦଳରେ ଥାଇକି ତାଙ୍କର ସମ୍ପର୍କ ରଖିଥିବେ ତାଙ୍କ ପାଇଁ ହେଇଥିବ ଗୋଟେ ଦଳ କିନ୍ତୁ ଆମ ପାଇଁ ଗୋଟେ ଦଳ ନୁହଁ ଆମେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ସମଦୂରତା ଯେଉଁଭଳି ଭାବରେ ଆମର ନେତା ରକ୍ଷା କରିଛନ୍ତି ଆମେ ସେଇଭଳି ଭାବରେ ଅଛୁ ବିଜୁ ଜନତା ଦଳ ତା'ର ସ୍ୱତନ୍ତ୍ରତା ବଜାୟ ରଖିଛି ସିଏ ତାଙ୍କର ଅନୁଭବ ସିଏ ଯିଏ ଟିକେଟ୍ ନ ପାଇବେ ସିଏ ତାଙ୍କର କହିବେ ତାଙ୍କର ରିଆକ୍ସନ୍ ହେବ ପ୍ରକୃତରେ ଯେଉଁ ଟିକେଟ୍ ପାଇନାହାନ୍ତି ବୋଲି ତାଙ୍କ ମନରେ ଦୁଃଖ ହେଇକି ସେ ତାଙ୍କର କହିବେ ସେ କଥା ସେପଟେ ଅଡିଓ ଭାଇରାଲ ହେବା ତାଙ୍କ ସ୍ୱରକୁ କାଣ୍ଟଛାଟ କରାଯାଉଛି ବୋଲି ପାଲଟା ଅଭିଯୋଗ କରିଛନ୍ତି ନିଲମ୍ବନ ପରେ ବିଜେଡିରୁ ଇସ୍ତଫା ଦେଇଥିବା ଜୀବନ ପ୍ରଦୀପ ଦାସ ମୋର ମନେ ନାହିଁ ତଥାପି ଜଣାପଡ଼ୁଛି କିଛିଟା ତ କଟସଟ୍ କରିଛି କିଛିଟା କଟସଟ୍ ହେଇଛି ସେଥିରେ କିନ୍ତୁ ଯାହା ହେଲେ ବି ମୋର ଯେତିକି ବି ଶବ୍ଦ ପ୍ରୟୋଗ ହେଇଛି ସିଏ ଠିକ୍ ନୁହଁ ଯେକୌଣସି ପରିସ୍ଥିତିରେ ହେଇ ମଧ୍ୟ ସେମିତି ଶବ୍ଦ ପ୍ରୟୋଗ କରିବା ଇଏ ଠିକ୍ ନୁହଁ ଅଶୋଭନୀୟ ମୁଁ ନିଜେ ହୃଦୟଙ୍ଗମ କରିପାରୁଛି ତେଣୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ଏ ପାଇଁ ଦୁଃଖ ପ୍ରକାଶ କରୁଛି ଗୋଟିଏ ପଟେ ବାଲେଶ୍ୱର ଓ ତିର୍ତ୍ତୋଲରେ କେଉଁ ଦଳ ବିଜୟ ବାନା ଉଡ଼ାଇବ ତାକୁ ନେଇ ନାନା କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ବିବାଦୀୟ ଓଡ଼ିଆ ଟେପ୍ ରାଜ୍ୟ ରାଜନୀତିକୁ ଅଧିକ ଉଷ୍ମ କରିଛି ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍